ଭୂତ ନାଁରେ ଉଠୁଛି ବାର୍ଦ୍ଧକ୍ୟ ଭତ୍ତା, ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଟଙ୍କା, ଏଭଳି ସାଂଘାତିକ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର। ଗୁଣୁପୁର ଅଞ୍ଚଳର ଶ୍ରୀନିବାସ ସୁନାମୁଦିଙ୍କ ବାପା 2018ରୁ ମୃତ୍ୟୁବରଣ କରିଥିଲେ ମଧ୍ୟ ଏବେ ଯାଏ ତାଙ୍କ ନାଁରେ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ଆଉ ଏ ସମ୍ପର୍କରେ ପରିବାର ଲୋକଙ୍କ ପାଖରେ କୌଣସି ଖବର ନାହିଁ। ଦୀର୍ଘ 34 ମାସ ଧରି ବାପା ମଧୁସୂଦନ ସୁନାମୁଦିଙ୍କ ନାଁରେ ଟଙ୍କା ଆସିଛି, ଆଉ ଏହି ଭତ୍ତା ଟଙ୍କା ଖାଇଲା କିଏ, ତାହା ଏବେ ବଡ଼ ପ୍ରଶ୍ନ। ଏନେଇ ଶ୍ରୀନିବାସ ସୁନାମୁଦି ଗୁଣୁପୁର ଉପଜିଲ୍ଲାପାଳ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଣୁପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏକ୍ସପାୟାର୍ଡ କରିଗଲେ, କିନ୍ତୁ 2020 ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଅଫିସରୁ ବାର୍ଦ୍ଧକ୍ୟ ଭତ୍ତା ଉଠାଯାଉଛି, ତେଣୁକରି ମୋ ଉପରେ କେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ ସାର୍ଙ୍କୁ ଜଣାଇଦେଲି। ଅଭିଯୋଗ ଆସିଛନ୍ତି, ସିଏ ଅଭିଯୋଗରେ ତାଙ୍କର ବାପା ଓଲ୍ଡ ଏଜ୍ ବୃଦ୍ଧ ପେନ୍ସନ୍ ପାଉଥିଲେ, ତାଙ୍କର ଅଭିଯୋଗ ହେଲା କି ତାଙ୍କର ମରିଲା ପରେ ବି ପେନ୍ସନ୍ ପଇସା ଉଠୁଛି। ଏବେ ସେ ଅଭିଯୋଗ କଲା ପରେ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକୁ ଗୋଟେ ଚିଠି କରିକି ଆଉ ଡିଟେଲ୍ଡ ଇନକ୍ୱାରି କରିବା ପାଇଁ ଦେଇଛୁ। ସେ ଡିଟେଲ୍ ଇନକ୍ୱାରି କରିବେ କ'ଣ ପ୍ରୋବ୍ଲେମ୍ ହେଇଛି, ସତରେ ଏଇ ଘଟଣା ଘଟିଛି କି ନାହିଁ, ଯଦି ଘଟିଛି ୟା ପାଇଁ ଦୋଷୀ କିଏ, ସେ ତାକୁ ରିପୋର୍ଟ କରିକି ଆମେ କମ୍ପ୍ଲେନ୍ସ କଲେ ତାପରେ ଆମେ ତା ଉପରେ ପଦକ୍ଷେପ ନେବୁ।